ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲରେ। ଆଜି ଆମେ କଥା ହେବା ଚୁଟି ପାଚିବା ବିଷୟରେ। ହଁ ଆଜ୍ଞା, ଆଜିକାଲି ଚୁଟି ପାଚିବା ଏକ ସାଧାରଣ ସମସ୍ୟା ଭାବରେ ଦେଖାଯାଉଛି। ପ୍ରାୟତଃ ଏହା 40 ବର୍ଷ ବୟସରେ ଦେଖାଯାଇଥାଏ ମଣିଷମାନଙ୍କ ମଧ୍ୟରେ, କିନ୍ତୁ ଏବେ ଏହା ଛୋଟ ପିଲାମାନଙ୍କ ମଧ୍ୟରେ ଦେଖାଯାଉଛି। ପ୍ରାୟତଃ 12ରୁ 15 ବର୍ଷ ବୟସ ପିଲାମାନଙ୍କର ଚୁଟି ପାଚିଲାଣି। ଏହାର କାରଣ ହେଉଛି ବିଭିନ୍ନ ପ୍ରକାର କେମିକାଲ ଜିନିଷ ମୁଣ୍ଡରେ ଲଗାଇବା, ତେଲ ହଉ, ସାବୁନ ହଉ ବା ଖାଇବା ପିଇବାରେ ଏପଟ ସେପଟ। ତ ଆଜି ଏହାର ମୁଁ ସଲ୍ୟୁସନ୍ ଦେବି, କେମିତି ଆପଣଙ୍କର ଚୁଟି ପାଚିବାରୁ ଆପଣ ବଞ୍ଚିପାରିବେ। ତ ଆସନ୍ତୁ ଜାଣିବା କିପରି ଆମେ ଚୁଟି, ଯେଉଁ ଆପଣଙ୍କର ଚୁଟି ଧଳା ହେଇଯାଇଛି, ତାକୁ କଳା କରିବା। ଆପଣ କିଛି ମରା ନଡ଼ିଆ ତେଲ ନିଅନ୍ତୁ, ତା ଦେହରେ କିଛି ଅଁଳା ପାଉଡ଼ର କିମ୍ବା ଅଁଳାକୁ କାଟିକି ଖଣ୍ଡ ଖଣ୍ଡ କରି ପକାଇ ଦିଅନ୍ତୁ ଏବଂ ତାକୁ ରୋଷେଇ କରନ୍ତୁ ଯେମିତି ସେ ତେଲ ପୁରା କଳା ହେବ। କଳା ହେଇସାରିଲା ପରେ ଏହାକୁ ଶିଶିରେ ଷ୍ଟୋର୍ କରନ୍ତୁ ଏବଂ ମୁଣ୍ଡରେ ଲଗେଇକି କିଛି ସମୟ ରଖି ଧୋଇ ଦିଅନ୍ତୁ। ଏପରି ତେଲ ତେଲ ଭାବରେ ଏହାକୁ ବ୍ୟବହାର କରିପାରିବେ। ଏହିପରି ଆପଣ ମାସେ 2 ମାସ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ଧୀରେ ଧୀରେ କଳା ହେବା ଆରମ୍ଭ ହେବ।